ଆଜି ଆମର ଏଇ ରେଡ୍ ରୋକ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି, ଏଇଟା ଆମର ଝାଡ଼ଖଣ୍ଡ ବିହାର ବେଙ୍ଗଲର ଟୋଟମିଷ୍ଟିକ କୁର୍ମୀ ସମାଜ ତରଫରୁ ଆୟୋଜନ କରାଯାଇଛି। ଏଇଟା ହେଉଛି ଆମର ମାନେ 1931 ମସିହାରେ ଯେତେବେଳେ ଆମର ମାନେ 13 ଜାତି ଆମର ଏଇ ଅଞ୍ଚଳରେ 13 ଜାତିକୁ ST ତାଲିକାଭୁକ୍ତ କରାଯାଇଥିଲା। ପ୍ରିମିଟିଭ ଟ୍ରାଇବ୍ ଲିଷ୍ଟରେ ସେମାନେ ଥିଲେ, କିନ୍ତୁ କୌଣସି କାରଣବଶତଃ କୁର୍ମୀଙ୍କୁ ବାଦ ଦେଇ 12 ଜାତିକୁ ST ତାଲିକାଭୁକ୍ତ କରାଗଲା 1950-51 ମସିହାରେ, ଯେତେବେଳେ ST SC OBC ଲାଗୁ ହେଲା। କିନ୍ତୁ ଦୁଃଖର ବିଷୟ, କୁର୍ମୀକୁ ବିନା କାରଣରେ ବାଦ ଦିଆଯାଇଛି। ତାପରେ ଆମେ ବାରମ୍ବାର ଆନ୍ଦୋଳନ ଦାବିପତ୍ର ମାଧ୍ୟମରେ ସରକାରଙ୍କୁ ଚେତାଇ ଦେଲେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଉନେବାରୁ ବାଧ୍ୟ ହୋଇ ଆଜି ଆମେ ଏହି ରେଡ୍ ରୋକ ଆନ୍ଦୋଳନକୁ ଓହ୍ଲାଇ ଆସିଛୁ। ଏବଂ ଆମର ଦାବି ହେଉଛି ନ୍ୟାୟ ଦାବି। କୁର୍ମୀ ହେଉଛି ଏକ ପ୍ରାଚୀନ ଆଦିମ ଅଧିବାସୀ। ଆମର ଦାବି ଆମକୁ ମିଳୁ ଏବଂ ସରକାର ଆମର ଦାବିକୁ ଗ୍ରହଣ କରି ପୁନର୍ବାର ଆମକୁ ST ଲିଷ୍ଟରେ ସାମିଲ କରୁ, ଏହା ହିଁ ଆମର ଦାବି।